ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲିଛୁଆ ଗାଁ ନିକଟରେ ଚାଲିଥିବା କୁକୁଡ଼ା ଲଢ଼େଇ ଉପରେ ପୋଲିସ ଚଢ଼ାଉ କରିଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ ଖାତିଗୁଡ଼ା ଥାନା ପୋଲିସ କୁକୁଡ଼ା ଲଢ଼େଇ ଉପରେ ଚଢ଼ାଉ କରିଛି। କୁକୁଡ଼ା ଲଢ଼େଇରୁ 25ଟି ବାଇକ୍ ଏବଂ 3 ଜଣକୁ ଅଟକ ରଖିବା ସହ ନଗଦ 8,560 ଟଙ୍କା ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖାତିଗୁଡ଼ା ପୋଲିସ କୁକୁଡ଼ା ଲଢ଼େଇ ଚାଲିଥିବା ଖବର ପାଇ ଚଢ଼ାଉ କରୁଥିଲା। ପୋଲିସକୁ ଦେଖି ସମସ୍ତେ ବାଇକ୍ ସାଇକେଲ ଛାଡ଼ି ଦୌଡ଼ି ପଳାଇଥିଲେ, କିନ୍ତୁ 3 ଜଣ ପୋଲିସ ହାତରେ ଧରା ପଡ଼ିଥିଲେ। ସମସ୍ତ ଗାଡ଼ିକୁ ତେନ୍ତୁଳିଖୁଣ୍ଟି ଥାନାରେ ରଖାଯାଇଛି।